ଶିକ୍ଷା ବ୍ୟବସ୍ଥା ନୀତି ନିୟମରେ ଯୁଗାନ୍ତକାରୀ ପରିବର୍ତ୍ତନର ସଂକେତ। ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ କିଛି ନୂଆ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଏଭଳି ଏକ ନୂଆ ପ୍ରସ୍ତାବ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ମନୋଜଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ହାତରେ ଲାଗିଛି। ମନୋଜଙ୍କ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ପାରିବାରିକ କଳହରୁ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ଗୋଟିଏ ପକ୍ଷର ଏସିଡ୍ ମାଡ଼ରେ ଅନ୍ୟ ପକ୍ଷର ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାଉପଡ଼ାର ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚାରିଜଣ ଆହତକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶନିବାର ଯାତ୍ରାରେ ହେଉଛି ପଞ୍ଚମ ଦିବସ। ଯାତ୍ରାର ଚତୁର୍ଥ ଦିନ ମା ବିଭିନ୍ନ ଅଞ୍ଚଳ ଘଟ ପରିକ୍ରମା କରି ଲୀଳାଖେଳା କରିଛନ୍ତି। ଅସ୍ଥାୟୀ ମନ୍ଦିରରୁ ମା ବାହାରି ରାଜବାଟୀ, ବଡ଼ବଜାର, କମଳାବାରୀ ସାହି, ସାନ୍ତାନୀ ସାହି, ମାର୍ଥାପେଟା ସାହି ଅଭିମୁଖେ ପରିକ୍ରମା କରି ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। 2011 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ କୌଣସି ଭାରତୀୟ ଭୁଲି ପାରିବେ ନାହିଁ। ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ସେହି ଛକା ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ତେବେ ଏଭଳି ଏକ ଐତିହାସିକ ଛକାକୁ ୱାଙ୍ଖେଡ୍ ଷ୍ଟାଡିୟମ ମଧ୍ୟ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଧୋନି ଏବଂ ତାଙ୍କର ଏହି ଐତିହାସିକ ଛକାକୁ ସମ୍ମାନ ଦେଇ ପ୍ରସ୍ତୁତ କରାଯାଉଛି ଏହି ଭିକ୍ଟ୍ରି ମେମୋରିଆଲ। ବିଶ୍ୱରେ ଅନେକ କ୍ରିକେଟ ଖେଳାଳିଙ୍କ ନାମରେ ଷ୍ଟାଡିୟମରେ ଷ୍ଟାଣ୍ଡ ନାମିତ କରାଯାଇଛି, କିନ୍ତୁ ପ୍ରଥମ ଖେଳାଳି ଭାବେ ଧୋନିକୁ ଏହି ସମ୍ମାନ ପ୍ରଦାନ କରାଯାଉଛି।